2014 ପୂର୍ବରୁ ଏବଂ ପରେ ମୋଦିଙ୍କର ଭାଷଣ ଯେଉଁମାନେ ଶୁଣିଥିବେ ସେମାନେ ସମସ୍ତେ ଦେଖିଥିବେ ପୂର୍ବରୁ ଯେଉଁ ସରକାର ଚାଲିଥିଲା ସେମାନେ କିଛି କରିନାହାନ୍ତି। ଇଏ ଆସିଲା ପରେ ଆମକୁ 5 ବର୍ଷ ସମୟ ଦେଲେ, 60 ମାସ ସମୟ ଦେଲେ, ଅନେକ କଥା କରି ଦେଖେଇଲେ। ଏବେ ଖବର ଆସି ପହଞ୍ଚିଛି ଯେ ଚଳିତ ବର୍ଷ 7% ମଧ୍ୟ GDP ଗ୍ରୋଥ ହେବ ନାହିଁ। ଏହା ପୂର୍ବ ବର୍ଷ ମାନଙ୍କରେ ଯାହା ଥିଲା ତାଠାରୁ ଆହୁରି କମ୍ ହେବ, ଏକଥା ଆସି ପହଞ୍ଚିଲାଣି। ଏବଂ ଯେତେ ଏକର ସେକର କଲେ ମଧ୍ୟ ବିକାଶର ଧାରା ଜମା ବଢ଼ିଲା ନାହିଁ। ରାଜ୍ୟରେ ବା ହେଉ ବା ଦେଶରେ ହେଉ ବିକାଶ କଥା ସମସ୍ତଙ୍କୁ କୁହାଯାଉଛି, କିନ୍ତୁ ଏଇ ହେଉଛି ଫଳ। ମୁଁ ଆଜି ଦିନରେ ସମସ୍ତ ଭିଉଅର୍ସ ମାନଙ୍କୁ ନମସ୍କାର ଜଣାଉଛି। ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣ ମୋତେ କୁହନ୍ତୁ ତ 93,000 ଟଙ୍କା ମୁଣ୍ଡ ପିଛା ଆୟ ହେଇଛି ବୋଲି ମୋଦି ସରକାର କହୁଛନ୍ତି। ଯଦି 93 ଟଙ୍କା ମୁଣ୍ଡ ପିଛା ଆୟ ହେଲା, 5 ଜଣିଆ ପରିବାରରେ ପାଖାପାଖି 5 ଲକ୍ଷ କୋଟି ଟଙ୍କା ହେବା କଥା ବର୍ଷକୁ ଆୟ। ତେବେ ତ ସମସ୍ତେ BPL ତାଲିକା ବା ଦାରିଦ୍ର୍ୟ ଅଭାବୀ ଠାରୁ ଉପରକୁ ଚାଲିଗଲେଣି। এই প্রশ্নর উত্তর ଆପଣମାନେ ଦେଖିବେ ଆପଣଙ୍କ ଚତୁଃପାର୍ଶ୍ୱରେ। ଆପଣ ନିଜେ କିପରି ଭାବରେ ଉନ୍ନତି କରିଛନ୍ତି ସେ କଥା ତୋଳିବେ। ଧନ୍ୟବାଦ।